କୁହାଯାଏ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ମଣିଷ ହେଉଛି ଜଣେ ବାପା। ସେ ନିଜ ଦୁଃଖକୁ ଲୁଚାଇ ରଖେ, ପରିବାର ପାଇଁ ହସେ, ସନ୍ତାନଙ୍କ ସ୍ୱପ୍ନ ପାଇଁ ନିଜ ସ୍ୱପ୍ନକୁ ବଳିଦାନ କରେ। କିନ୍ତୁ ଯେତେବେଳେ ସେହି ବାପା ନିଜ ଝିଅକୁ କୋଳରେ ଧରି କାନ୍ଦେ, ସେତେବେଳେ ବୁଝିଯାଆନ୍ତୁ ଯନ୍ତ୍ରଣାର ସୀମା ଅତିକ୍ରମ କରିଯାଇଛି। କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ କେବଳ ଗୋଟିଏ ଭିଡ଼ିଓ ନୁହେଁ, ଏହା ହେଉଛି ଜଣେ ବାପାଙ୍କ ଅସହାୟତାର ଜୀବନ୍ତ ଚିତ୍ର। କୋଳରେ ନିଜ ଝିଅକୁ ଜୋରରେ ଜାବୁଡ଼ି ଧରିଛନ୍ତି, ଆଉ ଆଖିରୁ ଝରୁଛି ଅବିରତ ଲୁହ। ଶବ୍ଦ ନାହିଁ, ଅଛି କେବଳ ନୀରବ କାନ୍ଦଣା, ଯାହା ହଜାର ହଜାର ଶବ୍ଦଠାରୁ ଅଧିକ କଥା କହୁଛି। ଝିଅଟି ବାରମ୍ବାର ବାପାଙ୍କୁ ଚାହୁଁଛି। ସେ ବୋଧହୁଏ ବୁଝିପାରୁନି ବାପା କାହିଁକି କାନ୍ଦୁଛନ୍ତି। ଛୋଟ ଛୋଟ ହାତରେ ବାପାଙ୍କ ଲୁହ ପୋଛିବାକୁ ଚେଷ୍ଟା କରୁଛି, କିନ୍ତୁ ବାପାଙ୍କ ଆଖିର ଲୁହ ଥମୁ ନାହିଁ। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଯିଏ ଦେଖୁଛି ସେ ଭାବବିହ୍ୱଳ ହୋଇଯାଉଛି। ଅନେକ ଲେଖୁଛନ୍ତି, ବାପା କାନ୍ଦିଲେ ପୃଥିବୀର ସବୁଠାରୁ କଠିନ ହୃଦୟ ମଧ୍ୟ ଭାଙ୍ଗିଯାଏ। ଏଭଳି ଭାବପ୍ରବଣ ଦୃଶ୍ୟ ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି। ଜଣେ ବାପାଙ୍କ ପାଇଁ ତାଙ୍କ ଝିଅ ହେଉଛି ସାରା ଦୁନିଆ। ତାର ହସରେ ବାପାଙ୍କ ଖୁସି, ତାର ଲୁହରେ ବାପାଙ୍କ ଅସହ୍ୟ ଯନ୍ତ୍ରଣା। ସେଥିପାଇଁ ଯେତେବେଳେ ପରିସ୍ଥିତି ଏମିତି ହୋଇଯାଏ ଯେ ବାପା ନିଜ ଲୁହକୁ ଆଉ ଅଟକାଇ ପାରନ୍ତି ନାହିଁ, ସେହି ମୁହୂର୍ତ୍ତ ସବୁଠାରୁ ବେଶୀ କଷ୍ଟଦାୟକ ହୋଇଯାଏ। ଏହି ଦୃଶ୍ୟ ଆମକୁ ଗୋଟିଏ କଥା ଶିଖାଏ, ବାପାମାନେ ସବୁବେଳେ ଶକ୍ତ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ ହୃଦୟ ସବୁଠାରୁ କୋମଳ। ସେମାନେ ନିଜ ଯନ୍ତ୍ରଣା କହନ୍ତି ନାହିଁ, କିନ୍ତୁ ସନ୍ତାନ ପାଇଁ ନିଜକୁ ଭାଙ୍ଗି ଦେବାକୁ ମଧ୍ୟ ପ୍ରସ୍ତୁତ ରହନ୍ତି। ଏହି ଭିଡ଼ିଓ ଯଦି ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁ ଯାଇଛି, ତେବେ ନିଜ ବାପାଙ୍କୁ ଆଜି ଥରେ କହିଦିଅନ୍ତୁ, ବାପା ଆପଣ ଥିବାରୁ ହିଁ ଆମ ଜୀବନ ସୁନ୍ଦର। ବ୍ୟୁରୋ ରିପୋର୍ଟ, ବିଶ୍ୱ ଷ୍ଟୋରୀ।